ନମସ୍କାର, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏଫ୍ ନ୍ୟୁଜ୍ ଇଣ୍ଡିଆକୁ। ରୋଗୀଙ୍କ ସମ୍ପର୍କୀୟ ୱାର୍ଡ ଭିତରକୁ ପ୍ରବେଶ ଅନୁମତି ମିଳୁନଥିବାରୁ କଟକ ଏସ୍ସିବି କୋଭିଡ୍ ହସ୍ପିଟାଲ ବାହାରେ ଉତ୍ତେଜନା। କ'ଣ ହେଇଛି? ଆମ ପେସେଣ୍ଟମାନଙ୍କୁ ଆମେ ଆଡ଼ମିଟ୍ କଲୁଣି 5-6 ଦିନ ହେଲାଣି। ଆମ ଯଦି ଆପଣଙ୍କର କଣ୍ଡିସନ୍ ଥିଲା ଆଟେଣ୍ଡାଣ୍ଟ ରହିବେନି ବୋଲି, ଆପଣ ଆରମ୍ଭରୁ କହିଥାନ୍ତେ ଯେ ନାଇଁ, ଆଟେଣ୍ଡାଣ୍ଟ ରହିବ। ଏବେ ଅଧାରୁ ବାହାର କରିଦେଉଛନ୍ତି ଯେ ଆଟେଣ୍ଡାଣ୍ଟ ବାହାର, ବାହାର, ବାହାରକୁ ସମସ୍ତଙ୍କୁ ତଡ଼ି ଦେଇଛନ୍ତି। ଆମ ଆଟେଣ୍ଡାଣ୍ଟ, ଆମ ପେସେଣ୍ଟ ନିଜ କାମ ନିଜେ କରିପାରୁନାହାନ୍ତି, ଆମର ସହଯୋଗ ଲୋଡ଼ୁଛନ୍ତି। ଆମକୁ ତଡ଼ି ଦେଇଥିଲେ, ଆମ ରୋଗୀ ବହୁତ ହଇରାଣ। କାଲି ରାତିରେ ସେମିତି ପୁରା ଲାଇନ୍ କାଟିଦେଲେ, ଯେଉଁ ହଇରାଣ କଲେ କହିବାର ନାହିଁ। ଆମ ଆଖି ସାମ୍ନାରେ ତିନି ତିନିଟା ରୋଗୀ ଏମିତି ଆଟେଣ୍ଡାଣ୍ଟଙ୍କ ବିନା ମରିଗଲେ। ଆମ ଆଖି ସାମ୍ନାରେ ଆମେ ଦେଖିଲେ, ଆମରି ରୁମ୍ରେ ଆମମାନଙ୍କୁ ଯେଉଁଭଳି ହଇରାଣ ହରକତ, ସିକ୍ୟୁରିଟି ମାନେ ଆମକୁ ଲାଠି ଚାର୍ଜ ବି କରୁଛନ୍ତି। ହଁ, ଆମେ ଏଠି 2 ଘଣ୍ଟା ଏଠି ପଡ଼ିଛୁ। କହିଲେ ପ୍ରଫେସର ଆସିବେ, ପାସ୍ ଦେବେ, ଭିତରକୁ ଛାଡ଼ିବେ। ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହାନ୍ତି ଭିତରୁ। ଆଜି କାହିଁ ରୋଡ଼ ଉପରକୁ ଆସିଛନ୍ତି? ଆଜ୍ଞା, କାଲି ପଳେଇଲାଣି। ରାତିରେ ଆଜ୍ଞା, କାଲି ସକାଳେ ପ୍ରଥମେ ମାନେ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାହାର କରାଯାଇଥିଲା କାଲି ଦିନ 11ଟା ବେଳକୁ, ଯେଉଁଟାକି ସନ୍ଧ୍ୟା 5:30, 6ଟା ବେଳକୁ ପଠାଯାଇଥିଲା। ଉପରେ ରୋଗୀ ଯେଉଁମାନେ ଅଛନ୍ତି, ସେମାନେ ନା ଉଠି ପାରୁଛନ୍ତି, ନା ମାନେ ଅକ୍ସିଜେନ୍ ନେଇପାରୁଛନ୍ତି, ନା ଖାଇପାରୁଛନ୍ତି, ନା ପାଣି ପିଇ ପାରୁଛନ୍ତି, କିଛି ବି କରିପାରୁନାହାନ୍ତି। ଆଟେଣ୍ଡାଣ୍ଟକୁ ଯଦି କାଢ଼ିଦେବେ ତ ସେମାନେ କେମିତି ଇଏ କରିବେ? ତ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଇଭଳିଆ ଯାତ୍ରା ଚାଲିଲା। ପୁଣି କାଲି ରାତି 2ଟା ବେଳକୁ ପୁଣି ଏଇ ଆଟେଣ୍ଡାଣ୍ଟମାନଙ୍କୁ ମାନେ ଜବରଦସ୍ତି ବାହାର କରାହେଉଥିଲା, ଧକ୍କା ମାରିକି ବାହାର କରାହେଉଥିଲା। ଆଜି କ'ଣ ପାଇଁ ଆଉ କ'ଣ ଚାହୁଁଛନ୍ତି କ'ଣ ଆପଣ? ଆମେ ବାସ୍ ଏଇଆ ଚାହୁଁଛୁ ଯେ ଆଟେଣ୍ଡାଣ୍ଟ ମାନେ ଯେମିତି ପରିବାର ଲୋକ ହିଁ ଅଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ସେମାନେ ତା ନିଜ ପରିବାରର ସେବା କରୁଛନ୍ତି, ସେମାନେ ପରିବାର ପାଖରେ ରୁହନ୍ତୁ। ତାଙ୍କର ଖାଇବା ପିଇବା, ବାଥରୁମ୍ ନେବା, ଏଇ ଯେଉଁ ବୁଝୁଛନ୍ତି, ଏଇଟା ବୁଝାବୁଝି କରନ୍ତୁ। ଆଉ ଏଇଟା ବାରମ୍ବାର ବାହାର କରିକି କ'ଣ ଲାଭ ମିଳୁଛି? ସାର୍, ଶୁଣନ୍ତୁ।